ଲୋକଙ୍କୁ କରନ୍ତୁ ନାହିଁ ଆଲିଙ୍ଗନ, ଆଲିଙ୍ଗନ କରି ସେମାନଙ୍କ ପାଇଁ ଡାକି ଆଣନ୍ତୁ ନାହିଁ ବିପଦ, ଏପରି କେହି କରୁଥିଲେ ସେମାନଙ୍କୁ ବାରଣ କରନ୍ତୁ, ଆଲିଙ୍ଗନରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇ ଚର୍ଚ୍ଚାରେ ୟୁକେର ପର୍ଯ୍ୟଟନ ମନ୍ତ୍ରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଇଛନ୍ତି ଏପରି ପରାମର୍ଶ। ଲୋକମାନଙ୍କୁ ଆଲିଙ୍ଗନ ନ କରିବାକୁ ପରାମର୍ଶ ଦେଇ ଚର୍ଚ୍ଚାରେ ଏବେ ୟୁକେର ପର୍ଯ୍ୟଟନ ଓ କ୍ରୀଡ଼ା ମନ୍ତ୍ରୀ ନାଇଜେଲ ହଡଲାଷ୍ଟନ। ବିବିସିର ବ୍ରେକ୍ଫାଷ୍ଟ କାର୍ଯ୍ୟକ୍ରମକୁ ଏକ ସାକ୍ଷାତକାର ଦେଇ ମନ୍ତ୍ରୀ କହିଛନ୍ତି, ନିଜ ପ୍ରିୟ ଲୋକଙ୍କୁ ଆଲିଙ୍ଗନ କରିବାର ଇଚ୍ଛାକୁ ନିୟନ୍ତ୍ରଣ କରନ୍ତୁ, ସେମାନଙ୍କ ସ୍ୱାସ୍ଥ୍ୟକୁ ବିପଦରେ ପକାନ୍ତୁ ନାହିଁ। ଆଲିଙ୍ଗନ କରିବା ଦ୍ୱାରା କରୋନା ସଂକ୍ରମଣ ଅଧିକ ବ୍ୟାପିପାରେ, କାହିଁକି ନା ଆଲିଙ୍ଗନ ସମୟରେ ଦୁଇ ଜଣ ପରସ୍ପରର ଅତି ନିକଟରେ ରହିଥାନ୍ତି, ଯାହା ସଂକ୍ରମଣ ଆଶଙ୍କାକୁ ବଢ଼ାଇ ଦେଇଥାଏ। ଆପଣ ଏଥିରୁ ନିବୃତ୍ତ ରହିବା ସହିତ ଆପଣଙ୍କ ପ୍ରିୟ ଲୋକକୁ ମଧ୍ୟ ସେପରି ଆଚରଣ ପାଇଁ ମନା କରନ୍ତୁ, ଏପରିକି ଅନ୍ୟ କେହି ସେପରି କରୁଥିବାର ଦେଖିଲେ ସେମାନଙ୍କୁ ମଧ୍ୟ ସମ୍ମାନର ସହ ବାରଣ କରିବାକୁ ପରାମର୍ଶ ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ହଡଲାଷ୍ଟନ। Despite the temptation, please don't risk the health of your loved one by actually hugging them and risk the spread of the disease. And of course, when you're hugging somebody, you're in incredibly close proximity to them. So please, again, just be sensible. Everybody does know the rules. I think actually we've been through this. Most people do know the rules. We know what to do. We know how to behave. And also, if you see somebody behaving in a slightly odd way, then maybe call them out on it in a respectful way, because sometimes some people just forget. ନିଜ ପ୍ରିୟ ଲୋକଙ୍କୁ ଆଲିଙ୍ଗନ ନ କରିବା ହୁଏତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରେ। ମାତ୍ର ଏବେକାର ପରିସ୍ଥିତିରେ ଏହା ହିଁ ସବୁଠୁ ଭଲ ପଦକ୍ଷେପ, କାହିଁକି ନା ଏକ ବର୍ଷରୁ ଅଧିକ ସମୟ ହେଲା କରୋନା ସଂକ୍ରମଣକୁ ରୋକାଯାଇ ପାରିନି ବୋଲି ଲୋକଙ୍କୁ ସତର୍କ କରାଇଛନ୍ତି ହଡଲାଷ୍ଟନ। ତେବେ ମନ୍ତ୍ରୀଙ୍କ ଏହି ପରାମର୍ଶ ପରେ ତାଙ୍କୁ ଏବେ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଥିବାର ଦେଖାଯାଇଛି। ଅନେକ ୟୁଜର୍ସ ତାଙ୍କ ପରାମର୍ଶକୁ ସମର୍ଥନ କରିଥିବା ବେଳେ ଅନେକ ବିରୋଧ କରିଛନ୍ତି। ଜଣେ ୟୁଜର୍ ଟ୍ୱିଟରରେ ଲେଖିଛନ୍ତି, ସେ ଡିସେମ୍ବର ପରେ ତାଙ୍କ ପିଲାମାନଙ୍କ ପାଖକୁ ଯିବେ, ପିଲାମାନଙ୍କୁ ଆଲିଙ୍ଗନ କରିବାରୁ ସେ ନିଜକୁ ଅଟକାଇ ପାରିବେ କି। ତେବେ ୟୁକେର ମନ୍ତ୍ରୀଙ୍କ ଏପରି ପରାମର୍ଶ ଆଦୌ ନୂଆ ନୁହେଁ। ବିଶ୍ୱରେ କରୋନା ସଂକ୍ରମଣ ବଢ଼ିବା ପରେ ଗତବର୍ଷ ଅନେକ ଦେଶରେ ଆଲିଙ୍ଗନ ଏବଂ କରମର୍ଦ୍ଦନ ଠାରୁ ଲୋକମାନେ ଦୂରେଇ ରହିଥିଲେ, ଏପରିକି ବିଶ୍ୱର ଅନେକ ବଡ଼ ବଡ଼ ନେତା ଭାରତୀୟ ଶୈଳୀରେ ନମସ୍କାର କରିବା ଆରମ୍ଭ କରିଦେଇଥିଲେ, ଯାହା ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।